ଚନ୍ଦ୍ରଗ୍ରହଣ ପାଇଁ ମାରା ହେଲା ଦୋଳ ପୂର୍ଣ୍ଣିମା। ଜାଣନ୍ତୁ କେତେବେଳେ ହାଣ୍ଡି ଛାଡ଼ ଆଉ କେତେବେଳେ ପାକ ତ୍ୟାଗ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ମାର୍ଚ୍ଚ 3 ତାରିଖ ଅର୍ଥାତ୍ ମଙ୍ଗଳବାର ଦୋଳ ପୂର୍ଣ୍ଣିମା ଦିନ ଲାଗୁଛି ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଭାରତୀୟ ସମୟ ଦିନ 2ଟା 14 ଏହି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଯେତେବେଳେ ଚନ୍ଦ୍ରଗ୍ରହଣ ପୃଥିବୀର ଉପଛାୟାରେ ପ୍ରବେଶ କରିବ ସେତେବେଳେ ଦିନ 3ଟା 20 ସମୟ ହୋଇଥିବ। କିନ୍ତୁ ଏଥିପାଇଁ ସକାଳ 6ଟା 20ରୁ ଘାତ ସମୟ ଆରମ୍ଭ ହେବ ବୋଲି ପାଞ୍ଜିରେ ଲେଖା ହୋଇଛି। ଏହି ସମୟକୁ ପାକ ନିଷେଧ ହେବା ସହ ଦେବନୀତି ବି ବନ୍ଦ ରହିବ। ଆଂଶିକ ଚନ୍ଦ୍ରଗ୍ରହଣ ଦିନ 3ଟା 20ରେ ଆରମ୍ଭ ହୋଇ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 4ଟା 34ରୁ 5ଟା 32 ଯାଏ ଘଟିବ। ଆଂଶିକ ଚନ୍ଦ୍ରଗ୍ରହଣ ସନ୍ଧ୍ୟା 6ଟା 47ରେ ଶେଷ ହେବ। ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଓଡ଼ିଶାରେ ସନ୍ଧ୍ୟା 6ଟାରୁ ସନ୍ଧ୍ୟା 6ଟା 47 ଯାଏ ମାତ୍ର ଆଂଶିକ ଗ୍ରହଣ ଭାବେ ଦେଖାଯିବ। 2026ରେ 2ଟି ଚନ୍ଦ୍ରଗ୍ରହଣ 2ଟି ସୂର୍ଯ୍ୟପରାଗ ଦେଖାଯିବ। ଚନ୍ଦ୍ରଗ୍ରହଣ ଗୋଟିଏ ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ ଯାହାକୁ ଖାଲି ଆଖିରେ ସହଜରେ ଦେଖିହେବ। ଏହାର କୌଣସି ପ୍ରଭାବ ଆମ ଉପରେ ତଥା ପୃଥିବୀ ଉପରେ ନାହିଁ। ଜନବିଜ୍ଞାନୀ ମାନେ କହିଛନ୍ତି ଯେ ଚନ୍ଦ୍ରଗ୍ରହଣ କେବଳ ପୂର୍ଣ୍ଣିମା ତିଥିରେ ପଡ଼ିଥାଏ। ପୃଥିବୀର ଦୁଇ ପ୍ରକାରର ଛାଇ ରହିଛି। ପ୍ରଥମଟି ଉପଛାୟା, ଏକ ଫିକା କଳା ଛାଇ ଯାହା ଖାଲି ଆଖିରେ ଦେଖିବା କଷ୍ଟକର, ଏବଂ ଦ୍ୱିତୀୟ ଛାୟା ଯାହା ଏକ ଗାଢ଼ କଳା ରଙ୍ଗର ଛାଇ ଖାଲି ଆଖିରେ ପରିଷ୍କାର ଦେଖିହୁଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବା ଭୁଲିବେନି। ଜୟ ଜଗନ୍ନାଥ।